ଯେଉଁଟା ପ୍ରେମମ, ଯିଏ ପ୍ରେମକୁ ବୁଝିଛି ସେ ଜଗତକୁ ବୁଝିଛି। ପୃଥିବୀର ପ୍ରେମର ଦେବତା ହେଉଛନ୍ତି ଭାଲେଣ୍ଟାଇନ୍ ଠାରୁ ଆହୁରି ଉର୍ଦ୍ଧ ସାରା ବିଶ୍ୱ ବ୍ରହ୍ମାଣ୍ଡର। ସେ ହେଲେ ଜଗତର ନାଥ ଜଗନ୍ନାଥ। ତାଙ୍କଠୁ ଭଳି ବଡ଼ ପ୍ରେମିକ, ବଡ଼ ନେତା, ବଡ଼ ଅଭିନେତା, ବଡ଼ କବି, ସବୁଥିରେ ବଡ଼ ବଡ଼ ଠାକୁର ଆଉ ମିଳିବେ ନାହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ। ସେ ଆମରି ଠାକୁର, ଆମରି ଦେବତା। ତେଣୁ ଆମର ଫିଲ୍ମ ସବୁଠୁ ବିଶ୍ୱରେ ଆଗରେ ରହିବାର କଥା, କାରଣ ସବୁଥିରେ ଆଗରେ ଅଛୁ। କଳା ଏବଂ କଳାକାରକୁ କଳିଙ୍ଗ ଜନ୍ମ ଦେଇଥିଲା, ତେଣୁ ସେଇ ଅପୂର୍ବ ପବିତ୍ରତମ ଭୂମିର ତତେ ମୁଁ ଦେଇଦେଲି, ହୃଦୟ ଦେଲି କହିଥିଲେ ହେଇଥାନ୍ତା। ହୃଦୟଟା ବୁଝିପାରିନି, ଭଲ ଲାଗୁନାହିଁ, ଦିଲ୍ ହେଇଗଲାଣି। ହିନ୍ଦୀର ଦିଲ୍ଟା ସମସ୍ତେ ବୁଝିପାରୁଛନ୍ତି, ତେଣୁ ସେଇ ଦିଲ୍ ଭିତରେ ମୋର ସେ ତୁରନ୍ତ କବିତା, ପ୍ରତିଟି ଝିଅର ଦିଲ୍ ଭିତରେ ମାନେ ବୁକୁ ଭିତରେ ଗୋଟିଏ ପୁଅର ନାଁ ଲେଖା। କିନ୍ତୁ ଗୋଟିଏ ପୁଅର ଦିଲ୍ ବା ହୃଦୟ ଭିତରେ, ବୁକୁ ଭିତରେ ଅନେକ ଝିଅର ଠିକଣା। ମୁଁ ଜାଣିପାରୁନାହିଁ କେଉଁଟା ତୁଳସୀ ଚଉରା, କେଉଁଟା ଆଗଣା। ତେଣୁ ଜାଣିବା ଭାରି କଷ୍ଟ କଳାକୁ। ଯେଉଁ କଳାକାରମାନେ ନିଷ୍ଠାର ସହିତ ଜୀବନବ୍ୟାପୀ ସାଧନା କରୁଛନ୍ତି, ଯିଏ ଯେତେ ସାଧନା କରିଛି ସେ ସେତେ ସିଦ୍ଧି ହାସଲ କରିଛି। ତେଣୁ ଏ ଫିଲ୍ମଟି ଜଣାପଡ଼ୁଛି, ନୀଲୁ ଡାଇରେକ୍ଟର ଅଛି, ମୋର ସେ ପୁରୁଣା ସିରିଏଲ୍ କରିଥିଲା କୌଶଲ୍ୟା ରହସ୍ୟ, ତାର ସେ ଥିଲା ଡାଇରେକ୍ଟର ନିର୍ଦ୍ଦେଶକ। ସେତେବେଳେ ଭଲ ବି ଚାଲିଥିଲା ମାର୍କେଟରେ, ତେଣୁ ତାକୁ ନେଇଛନ୍ତି। ଯେତେବେଳେ ଫିଲ୍ମଟି ନିଶ୍ଚିତ ଭାବରେ ସାଫଲ୍ୟ ଅର୍ଜନ କରିବ, ମୋ ନିଜ ଗାଁର ଜନ୍ମେଜ ରାଉତ ହେଉଛି ମୋ ଗାଁର ମୋ ରିଲେସନ୍, ଜଣେ ଭଲ ପ୍ରଯୋଜକ। ତା ସହିତ ତାଙ୍କର ସାଥିମାନେ ମଧ୍ୟ ଅଛନ୍ତି, ଭଲ ଆର୍ଟିଷ୍ଟ ଚୟନରେ ସେମାନେ ବର୍ତ୍ତମାନ ସମୟ ଦେଇଛନ୍ତି। ମୁଁ ସେଥିରେ ଇଣ୍ଟରଭ୍ୟୁ କରେ ନା, ମୋ ନିଜ କର୍ତ୍ତବ୍ୟ କରି ମୁଁ ଚାଲିଯାଏ। ତେଣୁ କବିଟିଏ, କଳାକାରଟିଏ, କାହାଣୀକାରଟିଏ ଏବେ ନୁହେଁ ମୋ ଜନ୍ମରେ। ରାଜନୀତି ମୋ ପାଇଁ ସ୍ୱଳ୍ପକାଳୀନ ସାହିତ୍ୟ ଏବଂ ଧର୍ମ, ଧର୍ମ ଏବଂ ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି। ଏତେ ଦିନ କାଳ ରାଜନୀତି ରହିଲା ପରେ ଆଉ ଗୋଟେ କ'ଣ କରିବି? ସେ କଳାକୁ ମୁଁ ଭୁଲି ନାହିଁ, ସେ କାହାଣୀକୁ ମୁଁ ଭୁଲି ନାହିଁ, ଜୀବନଟା ଏକ କାହାଣୀ। ଆବସଲ୍ୟୁଟଲି ମୁଁ ଦିଲ୍ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ଦେବାକୁ ଚାହୁଁଛି। ଆଜି ଗୋଟେ ବହୁତ ଶୁଭ ଦିନ ଆଉ ଶୁଭ ରାତ୍ରି ଆମର ଯେଉଁ ସମସ୍ତେ ପାଳୁଛନ୍ତି ଆଜି ଦିନରେ, ଆଉ ଆମର ସେଇ ସୁଯୋଗରେ ଆମର ମୁହୂର୍ତ୍ତ ହେଉଛି ମୋର ସେକେଣ୍ଡ ଫିଲ୍ମ ଏ ଦିଲ୍ ତତେ ଦେଲି। ମୁଁ ବହୁତ ଖୁସି ଅଛି ଏହାକୁ ନେଇ। ଏଥିରେ ଡିରେକ୍ଟର ଅଛନ୍ତି ନୀଲୁ ସାର୍ ଆଣ୍ଡ ଆଉ ଅନ୍ୟ ସମସ୍ତ ଟେକ୍ନିସିଆନ୍ ଅଛନ୍ତି। ଆମ ସୁଟିଂ ଷ୍ଟାର୍ଟ ହୋଇଯିବ ବହୁତ ଶୀଘ୍ର ଆଣ୍ଡ ଆମ୍ ଭେରି ହାପି ଆବାଉଟ୍ ଇଟ୍। ସୋ ଆଇ ଫିଲ୍ ଭେରି ୟୁ ନୋ ଲକି କି ମୋର ଗୋଟେ ସରୁ ସରୁ ସେକେଣ୍ଡ ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା ଆଣ୍ଡ ମୋର ଫାର୍ଷ୍ଟ ମୁଭି ରିଲିଜ୍ ହେବାକୁ ଯାଉଛି ଶୀଘ୍ର ଆଣ୍ଡ ଏଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ନମସ୍କାର, ମୁଁ ମନୀଷା ମିଶ୍ର। ଏସେ ଫିଲ୍ମର ପ୍ରଥମ ଅବଦାନ ଏ ଦିଲ୍ ତତେ ଦେଲି। ଏଇ ଫିଲ୍ମରେ ମୁଁ ମଦର କ୍ୟାରେକ୍ଟର କରୁଛି ହିରୋର, ଆଉ ଷ୍ଟୋରି ବିଷୟରେ ମୁଁ କିଛି ଜାଣିନି, ଆଉ ଟାଇଟିଲ୍ଟା ଯାହା କହୁଛି ନିହାତି ଭାବରେ ଭଲ ଫିଲ୍ମଟିଏ ହେଇଥିବ। ଆଜିକାଲିକା ଜେନେରେସନ୍ ଯେଉଁ ଟାଇପ୍ର ଚାହୁଁଛନ୍ତି ସେଇ ଟାଇପ୍ର ଫିଲ୍ମଟିଏ, ଆଉ ଗୀତ ଯାହା ଶୁଣିଛି ସବୁ ବହୁତ ଭଲ ହେଇଛି, ଆଉ ଷ୍ଟୋରି ବିଷୟରେ ମୁଁ ସତ କହିଲେ ହେଲେ କିଛି ଜାଣିନି। ଆଉ ମୋତେ ଡାଇରେକ୍ଟର ଚୁଜ୍ କରିଛନ୍ତି ନୀଲୁ ଭାଇ, ମୋର ବହୁତ ପୁରୁଣା ଡାଇରେକ୍ଟର, ମୋ ସହିତ ବି କାମ କରିଥିଲେ, ଆଉ ସମସ୍ତେ ଏକାଠିକି ମ୍ୟୁଜିକ୍ ଡାଇରେକ୍ଟର ହେଲେ ମିଶୁରୀ ଭାଇ, ଆଉ ତେଣୁ ମୁଁ ଭାବୁଛି ଫିଲ୍ମଟି ବହୁତ ଭଲ ହେବ। ଭାଲେଣ୍ଟାଇନ୍ ଡେରେ ହିଁ ତ ସେଥିପାଇଁ ଏ ଦିଲ୍ ତତେ ଦେଲି ଆମେ ଶୁଭ ମୁହୂର୍ତ୍ତ କଲୁ। ଇଏ ହେଉଛି ଏସେ ଫିଲ୍ମର ପ୍ରଥମ ଅବଦାନ, ଆଉ ଏହାର କାହାଣୀ, ସଳାପ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ମୁଁ ନିଜେ ଦାୟିତ୍ୱ ବହନ କରୁଛି, ଆଉ ମହମ୍ମଦ ମୁସିର ଯିଏକି ବହୁତ ପୁରୁଣା ସଙ୍ଗୀତ ନିର୍ଦ୍ଦେଶକ, ସେ ତାଙ୍କୁ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଆଉ ବହୁତ ବଢ଼ିଆ ଗୀତ ଗୁଡ଼ିକ ବି ହେଇଛି।
ଆମର ଯେ ଲିରିକ୍ ମାନସ ସାହୁ, ବାକି ଆମର ଯେ ସହପ୍ରଯୋଜନା ଜନ୍ମଜୟ ରାଉତ, ସମସ୍ତେ ଆମକୁ ସହଯୋଗରେ ଆମର ଇଏ ଆଜି ମହରତ କାର୍ଯ୍ୟକ୍ରମ ହେଇଛି। ଆଉ ବହୁତ ଜଲ୍ଦି ଆମର ସୁଟିଂ ଏଇ 19ରୁ ଆରମ୍ଭ ହେଇଯିବ, ଆଉ କାହାଣୀ ବି ବହୁତ ଚମତ୍କାର ହେଇଛି। ଇଏ ହେଉଛି କୌଣସି ଚିରାଚରିତ୍ର ମାନେ ଯେମିତି ଆମର ସବୁ ବାହାରୁ ସାଉଥରୁ ଆଣିକି ରିମେକ୍ କରିକି ଫିଲ୍ମ ଗୁଡ଼ାକ ଆଜିକାଲି ହେଉଛି, ସେ ଟାଇପ୍ର ସେ ନୁହେଁ। ଏ ନିଜସ୍ୱ କାହାଣୀ, କେମିତି ଜଣେ ହିରୋ ଗାଁରୁ ନିଜର ସ୍ୱପ୍ନ ନେଇକି ସହରକୁ ଚାଲି ଆସିଛି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ, ଆସିଲା ପରେ ସେ ଗୋଟେ ହିରୋଇନ୍ ସାଙ୍ଗରେ ଭେଟ ହେଇଛି, ତାକୁ ଗୋଟେ ଘରେ ଯେଉଁ ଭଡ଼ା ରହିଛି ସେ ହିରୋଇନ୍ କେମିତି ତାକୁ ସାହାଯ୍ୟ କରୁଛି, ଏଇ ହିସାବରେ କାହାଣୀ ଆଗକୁ ଗତି କରୁଛି। ବହୁତ ସୁନ୍ଦର ଭାବରେ ଇଏ ହେଇଛି ଆମର ଏ ଦିଲ୍ ତତେ ଦିଲ୍ର କାହାଣୀ। କମ୍ବ୍ୟାକ୍ ମୁଁ କହିବି ନାହିଁ, କାହିଁକି ନା ମୁଁ ସବୁବେଳେ ଆକ୍ଟିଭ୍ ଅଛି, ମୁଁ ସବୁବେଳେ କାମ କରେ। ମୁଁ ମଝିରେ 9-10 ବର୍ଷ ବମ୍ବେରେ ଥିଲି, ମୁଁ ବମ୍ବେରେ କାମ କରୁଥିଲି। ଡେଫିନେଟଲି ମୋର ଦେନ୍ ଓଲିଉଡ଼। ତେବେ ଆଜିକାଲି ତ ପିଲାମାନେ ବହୁତ ବଡ଼ ବଡ଼ କଥା କହନ୍ତି, କିନ୍ତୁ ମୁଁ ବଡ଼ କଥା କେବେ କହେ ନାହିଁ କି ନିଜକୁ ବଡ଼ ବୋଲି ଭାବେ ନାହିଁ। ମୁଁ ଆଇ ବିଲିଭ୍ ଇନ୍ ୱାର୍କ, କାମରେ ମୁଁ ବିଶ୍ୱାସ କରେ। ଯାହା ମୁଁ କରିଛି ମୁଁ ଡିରେକ୍ଟର ପାଇଁ କରିଛି, ସ୍କ୍ରିପ୍ଟ ପାଇଁ କରିଛି, ଅଡ଼ିଏନ୍ସଙ୍କ ପାଇଁ କରିଛି। ସବୁଯାକ ମୁଁ ବାଲାନ୍ସ କରିକି କରିବା ପାଇଁ ଚେଷ୍ଟା କରିଛି। କେବଳ ଯେ ଫିଲ୍ମ ଉପଯୋଗୀ ଗୀତ କରିଦେବା ସେ ବି ଠିକ୍ ନୁହଁ, ଅଡ଼ିଏନ୍ସକୁ ବି ମାଇଣ୍ଡରେ ରଖିକି କରିବାକୁ ପଡ଼େ। କାହିଁକି ନା ପ୍ରକୃତରେ ଅଡ଼ିଏନ୍ସ ହିଁ ହେଉଛନ୍ତି ଆମର ଭାଗ୍ୟ ବିଧାତା, ତେଣୁ ସେମାନେ ହିଁ ଜଜ୍ କରିବେ। ମୋର ତ ଆଶା ଅଛି, ମୁଁ ଫ୍ୟାମିଲିଠୁ ନେଇକି ୟଙ୍ଗ ଜେନେରେସନ୍ ଯାଏ ମୁଁ ଗୀତରେ କଭର କରିବା ପାଇଁ ଚେଷ୍ଟା କରିଛି। ବାପା ମା ଫ୍ୟାମିଲିଠୁ ନେଇକି ପ୍ରେମିକ ପ୍ରେମିକା, ଆଜି ମହାଶିବରାତ୍ରି ଏବଂ ଭାଲେଣ୍ଟାଇନ୍ସ ଡେ, ମୁଁ ଉଭୟ ଏଇ ଭଳିଆ ଗୋଟେ ଯେଉଁ କୋଇନ୍ସିଡ଼େନ୍ସ ସଂଯୋଗ ପ୍ରଥମ ଥର ବୋଧେ ମୋ ଲାଇଫ୍ରେ ଆସିଛି, ତେଣୁ ମୁଁ ସମସ୍ତଙ୍କୁ ସେଥିପାଇଁ କଂଗ୍ରାଚୁଲେଟ୍ କରିବି। ଆକ୍ଚୁଆଲି ରୋମାଣ୍ଟିକ୍ ଡେଟା ହେଉଛି ୟଙ୍ଗ ମାସ୍ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, କିନ୍ତୁ ଆଜିଟା ହିନ୍ଦୁ ଧର୍ମ ପାଇଁ ବହୁତ ବଡ଼ ଦିନଟା ମହାଶିବରାତ୍ରି। ଆମେ ବହୁତ ଖୁସି ଅଛୁ କି ଶିବରାତ୍ରି ଭଳି ଗୋଟେ ଦିନରେ ମହରତ ହେଉଛି। ମୁଁ ତ ଫୁଲ୍ ମନ ପ୍ରାଣ ଦେଇକି ଦିଲ୍ଟା ଦେଇଦେଇଛି ଯେ ଲିଡ୍ ନାୟିକା ଅଛି, ବଟ୍ ସେ ନେଇନାହାନ୍ତି, କିନ୍ତୁ ଫିଲ୍ମରେ କ'ଣ ହେଇଛି, କିଏ କାହାକୁ ଦେଲା, କିଏ କାହାଠୁ ନେଲା, ଦେଖିଲା ପରେ ହିଁ ଜଣାପଡ଼ିବ। ହଁ, ଦୁଇ ଜଣଙ୍କ କ୍ୟାରେକ୍ଟର ଅଛି ନା ନାହିଁ, ମୁଁ ଗୋଟେ ସଡନ୍ ଏଣ୍ଟ୍ରି କରିଆସୁଛି। ମୋତେ ବି ସେଇଆ ଲାଗିଲା, କ୍ୟାରେକ୍ଟର ଥିଲା ଭଳିଆ ଲାଗୁନି, କାହିଁକିନା ଫଟୋ ଦେଖି ମୋତେ ଲାଗୁନି କ୍ୟାରେକ୍ଟରଟା କୋଉଠି। ଓ ସାଇଡ୍ରେ ଅଛି, ଆଚ୍ଛା ସାଇଡ୍ରେ ଅଛି, ସେଥିପାଇଁ ଦେଖିପାରୁନା ସାଇଡ୍କୁ, ତମର ଆଖିଟା ଯାଇନି। ତ ଛାଡ଼, ଆମର କ୍ୟାରେକ୍ଟର ଦୁଇ ଜଣଙ୍କର ବହୁତ ଭଲ ଅଛି, ମୋର ବି କ୍ୟାରେକ୍ଟର ବହୁତ ଭଲ ଅଛି। ଗୋଟେ ଲଭ୍ ଟ୍ରାଏଙ୍ଗଲ୍ ଅଛି କି ଯେମିତି ଆଜିକାଲିକା ୟଙ୍ଗ ମାସ୍ ହେଉଛି, ପିଲା ଭଲ ପାଉଛନ୍ତି ପରସ୍ପରକୁ, କିନ୍ତୁ କିଛି ଗୋଟେ ଏଣ୍ଡିଂରେ ପହଞ୍ଚି ପାରୁନାହାନ୍ତି। ଷ୍ଟୋରିଟା ଦେଖିଲେ ଜାଣିପାରିବେ କି କ'ଣ ଅଛି କ୍ଲାଇମାକ୍ସ, କ'ଣ ଷ୍ଟୋରି କ'ଣ, ଦେଖିଲା ପରେ ହିଁ ଜାଣିପାରିବେ। ବହୁତ କିଛି ସସ୍ପେନ୍ସ ଅଛି, ଯେମିତିକି ପବ୍ଲିକ୍ ଦେଖିଲେ ଭାବିବେ ହଁ ଦୁଇ ଜଣ ଲଭ୍ କରୁଛନ୍ତି, ଦୁଇ ଜଣ ମ୍ୟାରେଜ୍ କରିବେ, କିନ୍ତୁ ସେମିତି କିଛି ନାହିଁ, ବହୁତ ଅଲଗା ଡିଫରେଣ୍ଟ ଷ୍ଟୋରି ଅଛି, ତ ସେଇଟା ଅଡ଼ିଏନ୍ସ ଦେଖିଲା ପରେ ଜାଣିପାରିବେ। ନମସ୍କାର, ମୁଁ ସିଙ୍ଗର ସଂଗ୍ରାମ। ମୁଁ ସସ୍ମିତା। ଆମେ ଦୁଇ ଜଣ ଆଜି ଏଇଠି ମହୁରତରେ ଠିଆ ହେଇଛୁ, ଫିଲ୍ମ ନାଁ ହେଉଛି ଏ ଦିଲ୍ ତତେ ଦେଲି। ଫିଲ୍ମ ବହୁତ ହି ବଢ଼ିଆ ଫିଲ୍ମ ହେବ ବୋଲି ମୋର ଆଶା ଓ ବିଶ୍ୱାସ, ଆପଣମାନେ ନିହାତି ଭାବରେ ଦେଖିବେ। ଗୀତ ଗୁଡ଼ାକ ବହୁତ ଶ୍ରୁତି ମଧୁର ହେଇଛି, ମୁସିର ଭାଇ ମ୍ୟୁଜିକ୍ କରିଛନ୍ତି, କାହିଁକିନା ଓଡ଼ିଶାର ବହୁତ ଲିଜେଣ୍ଡ ମ୍ୟୁଜିସିଆନ୍, ଲିଜେଣ୍ଡ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ହିଟ୍ ଗୀତ ତାଙ୍କର। ମୁଁ ବହୁତ ଭାଗ୍ୟବାନ ମନେ କରୁଛି ତାଙ୍କର ଫିଲ୍ମରେ ମୁଁ ଗାଇବାକୁ ମୋତେ ମିଳିଛି। ମୁଁ ଗୋଟେ ବହୁତ ବଢ଼ିଆ ଗୀତଟେ ଗାଇଛି, ସେ ଗୀତଟି ଆପଣମାନେ ଶୁଣିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ, ଆଉ ସସ୍ମିତା ବି ବଢ଼ିଆ ଗୋଟେ ଆଇଟମ୍ ନମ୍ବର ଗାଇଛି। ମୁଁ ଫାର୍ଷ୍ଟ ଟାଇମ୍, ଏଇଟା ମୋର ସୌଭାଗ୍ୟ ଯେ ମୁଁ ମୁସିର ଭାଇଙ୍କ ଗୀତ ଗୋଟେ ଗାଇଛି। ମାନସ ଭାଇ ଲେଖିଛନ୍ତି ସବୁଯାକ ଗୀତ, ନୀଲୁ ବକ୍ସ ହେଉଛନ୍ତି ଏ ଫିଲ୍ମର ଡାଇରେକ୍ଟର। ତମ ଗୀତ ତମେ ଆଗ ଟିକେ ଗାଇଦିଅ ଲୋକ ଟିକେ, କାରଣ ଆଇଟମ୍ ପରେ ମୁଁ ଆସିବି ରୋମାଣ୍ଟିକ୍। ଆଇଟମ୍ ଏମିତିରେ ମୁଁ ବହୁତ କମ୍ ଗାଇଛି।
आहा कुल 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 सितराती आहा फुल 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 मीठा ताती तू बिनाटी मु बिनाटी ना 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 ए दिल ताते दिली ए दिल ताते दिली ए दिल ताते दिली ए दिल ताते दिली मो गीतर मु निहाती दीपद आपन मन को निहाती गाई सुनबे आपन माने फुल गीत निहाती आपरे बहुत शीघ्र सुनबे स्टूडियो वर्जन भी देखे पाइबे जीवन जदि संगीत हुए संगीत सुरे हृदय गाए आपण माने निहाती भाव वेट करूँ बहुत शीघ्र आर स्टूडियो वर्सन आसो सस्मिता गीत भी एंजोलार भी आहरी गीत अच्छी आम तीन जन मिसी बहुत धमाल करूँ निहाती भाव एंजॉय करेंगे।